ଦେଖିବୁ ଏଇଟା କ'ଣ ତମେ ଏଠି ଶୋଇଛ ନା ଆମେ ଏଠି ଶୋଇଛୁ ଯେ ତମେ କୋଉଠି ଶୋଇଛ? ମୁଁ ମୋ ପୁଅ ପାଖରେ ଶୋଇଛି। ପୁଅ ପାଖରେ ଯେ ଏଟା ପୁଅର କ'ଣ ଏଇଟା? ପୁଅର ଏଇଟା ଘର, ଛୋଟା ଭୀମ ଘର ଏଇଟା ପୁଅର। ତାର ମଶାରୀ ଭିତରେ ତମେ ପଶିକି କ'ଣ କରୁଛ? ଆମେ ଏଠି ଖେଳୁଛୁ। ଏଇ ତମ ଛାଇ କ'ଣ ଏଇ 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 ତୋ ସାଙ୍ଗ କୁଆଡ଼େ ଗଲା ଧନ? ତୋ ସାଙ୍ଗ ସାରି ଖେଳୁନୁ। ଛୋଟା ଭୀମ ଏଇଠି, ଛୋଟା ଭୀମ ଛୋଟା ଭୀମ। ହଁ ଏଇଟା ପୁଣି ପେଟେଇ ଗଲେ ବଳ ପାଇଲାନି ଆଗକୁ ଯିବାକୁ। ତ ତମର ଏଇଟା ଘର? ହଁ ଏଇଠି ଦେଖିଲ, ଏଇଟା ମୋ ପୁଅର କୁନି ଘର। ଏଠି ଆଜି ପାପା ଆସିକି ବସିଛନ୍ତି। କ'ଣ ପାଇଁ ପାପା ବସ ତମେ ଏଠି? ମୋ ପୁଅ ଘରେ ମତେ ଟିକେ ଭଲ ଲାଗିଲା ତ। ମୋ ପୁଅ ଆଣ୍ଠେଇଛି ଏମିତି ପେଟଉଛି, ମତେ ଭଲ ଲାଗୁଛି। ଆମେ ଦି ଜଣ ଏଇ ଘରେ, ଏଇ ଛୋଟିଆ ସୁନ୍ଦର ଘରେ, ମୋ ପୁଅ ସୁନ୍ଦର ଘରେ ଆମେ ଅଛୁ। ଧନ ତମେ ପୁରା ଶୋଇଥିଲ? ଧନ ତମ ଘର ଭିତରୁ ପାପା କେମିତି ପଶିଗଲେ? ତମେ ପରମିଶନ କେମିତି ଦେଲ? କୋଉଟା ପାପା ମୋ ଘର? ମୁଁ ଶୋଇବି ପରା, ମତେ ଜାଗା ହଉନି, ତମେ ଆସିଛ। ଛୋଟା ବି ମାରିନି, ସେ ଲଡୁ ଖାଉଛି। କ'ଣ ଚାଲିଛି ବାପା ପୁଅ ତମର? ତମର କ'ଣ ଚାଲିଛି ମତେ ଟିକେ ଜଣେଇବ କି? ଧନ ଗେଲୁ ମୁଣ୍ଡିଆ ମାରୁଥିଲ? ହାଁ ଅଳିଆ ଉପରେ ନଜର ପଡ଼ିଲା। ଏଇଟା କ'ଣ ଏଇଟା କାଟି, ଏଇଟା ପାଟିରେ ପଡ଼ିବ ମାନେ ଆଣ କଞ୍ଚି ଆଣ। ମୁଁ ସୁଟିଂ କରୁଛି। ଚାଲ ଯାଇକି ସୁଟିଂ କରିକି ନା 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 ତମେ ଯାଅ। ଇଏ ହଉଛି ଷଣ୍ଢ ରାଶି ଅଳସୁଆ ପାପା ହେଲା। ସିଏ ବାପ ପୁଅ କାହିଁ ତା ଉପରେ କାହିଁ ଶୋଇଲ? କାହିଁକି ଏଡ଼ିକି ଟିକେ ଛୁଆ ଉପରେ ପାପା ଶୋଇଛନ୍ତି। ବାପା ପୁଅ ଗେଲା ହଉଛ କି? ବାପା ପୁଅକୁ ଗେଲା, ବାପା ପାଖରେ ପୁଅ ଗେଲା ହଉଛି ନା ପୁଅ ପାଖରେ ବାପା ଗେଲା ହଉଛି? ଧନୁ କିଏ କାହାକୁ ଗେଲା କରୁଛି? ଆମେ ତ ଦେଖିପାରୁନୁ। ଧନ ମତେ ଟିକେ କହିଦେଲ।